ନମସ୍କାର ଦର୍ଶକ ବନ୍ଧୁ କଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଚାଣକ୍ୟ ଉପଦେଶ ବନ୍ଧୁଗଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନମ୍ବର ଏକ ଯିଏ ଯାହାର ମନରେ ଅଛି ସେ ତାହାଠାରୁ ଦୂରରେ ଥିଲେ ବି ନିକଟରେ ଥିଲା ଭଳି ଲାଗେ ଅନ୍ୟପକ୍ଷରେ ଯିଏ ଯାହାର ହୃଦୟରେ ନାହିଁ ସେ ପାଖରେ ଥିଲେ ମଧ୍ୟ ବହୁତ ଦୂରରେ ଥିଲା ଭଳି ଜଣାଯାଏ ନମ୍ବର ଦୁଇ ସଂସାର ରୂପୀ ବୃକ୍ଷରେ ଦୁଇଟି ଅମୃତ ଫଳ ଫଳିଥାଏ ପ୍ରଥମଟି ମଧୁର ବଚନ ଅନ୍ୟଟି ହେଲା ସାଧୁସଂଘ ନମ୍ବର ତିନି ଲୋଭରୁ କ୍ରୋଧ ଉତ୍ପତ୍ତି ହୁଏ ଲୋଭରୁ ମଧ୍ୟ କାମ ଜନ୍ମେ ସେହି ଲୋଭରୁ ମୋହଜାତ ହୁଏ ଓ ଶେଷରେ ଜୀବ ମୃତ୍ୟୁ ମୁଖରେ ପଡ଼େ ଲୋଭ ହେଉଛି ସମସ୍ତ ପାପର କାରଣ ନମ୍ବର ଚାରି ମନୁଷ୍ୟ ମାତୃଭକ୍ତି ଦ୍ୱାରା ଇହଲୋକ ପିତୃଭକ୍ତି ଦ୍ୱାରା ପରଲୋକ ତଥା ଗୁରୁଭକ୍ତି ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତ ହୁଏ ନମ୍ବର ପାଞ୍ଚ ପୂର୍ଣ୍ଣକୁମ୍ଭ ଶବ୍ଦ କରେ ନାହିଁ ଅଧା ମାଠିଆ ଶବ୍ଦ କରେ ସେହିପରି ସଦ୍ବଂଶଜ ବିଦ୍ୱାନ ଲୋକ ଗର୍ବ କରନ୍ତି ନାହିଁ ଗୁଣହୀନ ମୂର୍ଖ ବ୍ୟକ୍ତି ବେଶୀ କହି ହୋଇଥାନ୍ତି ନମ୍ବର ଛଅ ବର୍ଷା ଜଳ ଅପେକ୍ଷା ଅନ୍ୟ ଜଳ ସେତେ ପ୍ରିୟ ନୁହେଁ ଆତ୍ମବଳ ଠାରୁ ଅନ୍ୟ ବଳ କିଛି ନାହିଁ ନିଜ ଆଖିରେ ପ୍ରକାଶ ଠାରୁ ଅନ୍ୟ କୌଣସି ପ୍ରକାଶ ନାହିଁ ଅନ୍ନଠାରୁ ପ୍ରିୟ ଅନ୍ନ କୌଣସି ପଦାର୍ଥ ନାହିଁ ନମ୍ବର ସାତ ସହସା ଅନୁଚିତ କାର୍ଯ୍ୟ କରି ସାରିବା ପରେ ବିବେକୀ ଲୋକର ଉପଦେଶ ନେବା ଅନାବଶ୍ୟକ ବାହାଘର ସରିବା ପରେ ମୁହୂର୍ତ୍ତ ଶୁଭ ଥିଲା କି ନାହିଁ ଜାଣିବା ମଧ୍ୟ ନିଷ୍ପ୍ରୟୋଜନ ନମ୍ବର ଆଠ ବିଷ ମଞ୍ଜି ପୋତିଲେ ବିଷ ଫଳ ଫଳେ ନମ୍ବର ନଅ ଜନ୍ମରୁ ମଣିଷ କାନ୍ଦିବା ଶିଖିଥାଏ ମାତ୍ର ହସିବା ଶିକ୍ଷା କରିବାକୁ ପଡ଼େ ନମ୍ବର ଦଶ ଆବଶ୍ୟକତା ଉଦ୍ଭାବନର ଜନନୀ ନମ୍ବର ଏଗାର ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କେହି କେବେ ଛିଡ଼ା ହୋଇପାରିବ ନାହିଁ ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ ନମ୍ବର ବାର ଅଗାଧ ଜଳରେ ସନ୍ତରଣ କରୁଥିବା ରୋହି ମାଛ କଦାପି ଗର୍ବ କରେ ନାହିଁ ଧୀର ସ୍ଥିର ଭାବରେ ବିଚରଣ କରିଥାଏ ଛୋଟ ଦଣ୍ଡି କରି ମାଛ ଆଞ୍ଜୁଳାଏ ମାତ୍ର ପାଣିରେ ମଧ୍ୟ ନିଜକୁ ଶ୍ରେଷ୍ଠ ବୋଲି ଭାବି ଫକ୍ ଫକ୍ ଡେଇଁଥାଏ ନମ୍ବର ତେର ସତ୍ୟ ହିଁ ପୃଥିବୀକୁ ଧାରଣ କରି ରଖିଛି ସତ୍ୟରେ ସୂର୍ଯ୍ୟ ଉଦୟ ହୋଇ ଆଲୋକ ପ୍ରଦାନ କରୁଛନ୍ତି ସତ୍ୟରେ ସମିରଣ ବହୁଛି ଜଗତରେ ସବୁ ସତ୍ୟରେ ହିଁ ଆତଜାତ ହେଉଛନ୍ତି ନମ୍ବର ଚଉଦ ସାଧୁମାନଙ୍କର ମନ ଖଳଲୋକର କଥାରେ ଅବଶ୍ୟ ସନ୍ଦେହକୂଳ ହୁଏ ସେହି କଥାରେ ବିଶ୍ୱାସ କରି ସେ ଚିତ୍ରକଳ୍ପ ନିହିତ ହେଲାପରି ପ୍ରାଣ ହରାଏ নম্বর পনেরর সুন্দর রূপ থাই গুণ নথিলে তাহা মূল্যহীন দুষ্ট স্বভাব লোকর যশ নষ্ট হুয়ে যিয়ে সিদ্ধ নহেলা তার বিদ্যা ব্যর্থ যে ধন ভোগ হয়ে নপারে সে ধন ব্যর্থ নম্বর ষোহল বায়ু যেপি বৃক্ষক তলে পকাই দেওয়ার সমর্থ কি উঠাইব সমর্থ নুপর নিচ ব্যক্তি অন্যর কার্য নষ্ট করা সমর্থ অথ অন্য কার্য সিদ্ধি করা সমর্থ নু ନମ୍ବର ସତର ବିପଦକାଳ ଉପସ୍ଥିତ ହେଲେ ଯେଉଁ ଲୋକ ମିତ୍ର ହୋଇ ରହନ୍ତି ସେ ହେଉଛନ୍ତି ଯଥାର୍ଥ ମିତ୍ର କାରଣ ସମୃଦ୍ଧି ସମୟ ଉପସ୍ଥିତ ହେଲେ ଦୁର୍ଜନ ମଧ୍ୟ ମିତ୍ର ହୋଇଯାନ୍ତି ନମ୍ବର ଅଠର ଯାହା ହେବାର ଥିବ ଅବଶ୍ୟ ଫଳିବ ଅଯଥା ଚିନ୍ତା କଲେ ଶରୀର କ୍ଷୟ ହେବା ସାର ନମ୍ବର ଉଣେଇଶ ଧନ ପ୍ରଦାନରେ ଗୌରବ ମିଳେ ସଂଗ୍ରହରେ ନୁହେଁ ସେଥିପାଇଁ ମେଘ ଉପରେ ଓ ସମୁଦ୍ର ତଳେ ଅବସ୍ଥିତ ନମ୍ବର କୋଡ଼ିଏ ଯେତେ ଧର୍ମଶାସ୍ତ୍ର ବେଦ ଅଧ୍ୟୟନ କଲେ ମଧ୍ୟ ଦୁଷ୍ଟର ସ୍ୱଭାବ କେବେ ହେଲେ ବଦଳେ ନାହିଁ ସେହିପରି ଗାଈ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ମଧ୍ୟ ଦୁଗ୍ଧ ପ୍ରକୃତି ନ ବଦଳି ମଧୁର ହୋଇଥାଏ ନମ୍ବର ଏକୋଇଶ ହାତୀ କ୍ଳାନ୍ତ ଶ୍ରାନ୍ତ ହୋଇ ଛାୟା ଲାଭ ପାଇଁ ବୃକ୍ଷର ଆଶ୍ରୟ ନିଏ ଏବଂ ସେହି ବୃକ୍ଷକୁ ମଧ୍ୟ ନଷ୍ଟ କରେ ଠିକ୍ ସେହିପରି ନିଜ ବ୍ୟକ୍ତି ନିଜ ଆଶ୍ରୟଦାତାର ସର୍ବନାଶ କରିଥାଏ ନମ୍ବର ବାଇଶ ଯାହାଙ୍କ ଧନଦାନ କାର୍ଯ୍ୟରେ ବିଦ୍ୟା ସତ୍କାର୍ଯ୍ୟରେ ଚିନ୍ତନ ବ୍ରହ୍ମ ନିରୂପଣ ଓ ବାଣୀ ପର ଉପକାରରେ ବିନିଯୁକ୍ତ ସେ ତ୍ରିଲୋକର ଭୂଷଣ ସଦୃଶ ସମସ୍ତଙ୍କର ବୈଦ୍ୟ ଅଟନ୍ତି ନମ୍ବର ତେଇଶ ମନରେ ବିଚାରିଥିବା କାର୍ଯ୍ୟକୁ କଥାରେ କହିବା ଅନୁଚିତ ସେହି ବିଚାରକୁ ମନ୍ତ୍ରସ୍ୱରୂପ କାର୍ଯ୍ୟରେ ଲଗାଇବା ଉଚିତ ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ নুয়া নুয়া ভিডিও দেখা চ্যানেলটি কু সবসক্রাইব কৰি দিয়ন্তু এবং লাইক শেয়ার কমেন্ট বি করু আপনার মূল্যবান সময় দিয়ে দেখ আপনার বহুত বহুত ধন্যবাদ নমস্কার জয় জগন্নাথ